ଅପ୍ରାପ୍ୟ ମାନପତ୍ର। ସହସ୍ର ଲୋକଙ୍କ ସମାଗମରେ ନାମଟିକୁ ଡାକିଲା ପରେ ମଞ୍ଚ ଉପରକୁ ଯାଇ ମାନପତ୍ରଟିଏ ସାଦରରେ ପାଇବା ଏକ ସ୍ୱତନ୍ତ୍ର ଆନନ୍ଦ। ପୁଣି ମାନପତ୍ର ପାଇବା ସମୟର ଫଟୋଟିଏ ସାମାଜିକ ଗଣମାଧ୍ୟମ ଯଥା ଫେସବୁକ୍ ଇତ୍ୟାଦିରେ ଦେଇ ଏକାଧିକ କମେଣ୍ଟ ପାଇବା ଆନନ୍ଦକୁ ଆହୁରି ସ୍ୱତନ୍ତ୍ର କରିଦିଏ। ଏହା ସହିତ ବେଳେବେଳେ ଅଜଣା ପାଠକ ବନ୍ଧୁମାନଙ୍କ ଠାରୁ ଫୋନ୍ କଲରେ ନିଜର ସୃଜନାତ୍ମକ କବିତା, ପ୍ରବନ୍ଧ, ଗଳ୍ପ ତଥା ନାଟିକା ଇତ୍ୟାଦିର ପ୍ରଶଂସା ପାଇଲା ପରେ ଏକ ଅବିରଳ ମାନପତ୍ର ମିଳିଗଲା ପରି ହୃଦ୍ବୋଧ ହୁଏ। କିନ୍ତୁ ଏହା ବ୍ୟତିରେକ ଦୁର୍ଲଭ ମାନପତ୍ରଟିଏ ବେଳେବେଳେ କେହି ପାଇଥାଏ, ଯାହା କେବଳ ନିଜର ଆଦର୍ଶ ବା ଗୁରୁଙ୍କର ଠାରୁ ହିଁ ମିଳିଥାଏ ନିରୋଳାରେ। ସେହି ମାନପତ୍ରକୁ କେବଳ ଦୁର୍ଲଭ କୁହାଯାଏ ନାହିଁ, ତାହା ତ ପ୍ରକୃତରେ ଅନନ୍ୟ ଓ ଅଦ୍ୱିତୀୟ ହେବା ସହିତ ଅପ୍ରାପ୍ୟ ମଧ୍ୟ। ଏମିତି ମାନପତ୍ରଟିଏ ସୁଲଭରେ ମୋତେ ମିଳିଥିଲେ ମଧ୍ୟ ତାହାକୁ ଅପ୍ରକାଶ୍ୟ କରି ବେଶୀ ଦିନ ରଖିପାରିଲି ନାହିଁ। ରାଉରକେଲାଠାରେ ମୋର ସାହିତ୍ୟ ଯାତ୍ରାର ବୀଜବପନ ହେଲା ଆଜକୁ ପ୍ରାୟ 12-13 ବର୍ଷ ପୂର୍ବରୁ। ଉତ୍କଳ ଗୀତିକବି ସମାଜ ଦ୍ୱାରା ବାର୍ଷିକ ପ୍ରକାଶିତ ଗୀତଚନ୍ଦନ ପତ୍ରିକାରେ ପ୍ରକାଶିତ କରିବା ପାଇଁ ଦେଇଥିବା ମୋର କବିତାଟିଏ କିଛି ସଂଶୋଧନ ପାଇଁ ଆସିଥିଲା ଜଣେ ଅଜଣା କବି ମହୋଦୟଙ୍କ ଠାରୁ ଫୋନ୍ କଲ୍। ଏହି ଅଜଣା କବିଟି ଅଳ୍ପ ଦିନ ଭିତରେ ମୋ ସାରସ୍ୱତ ସାଧନାରେ ଆଦର୍ଶସ୍ରୋତ ହୋଇଗଲେ। ଇତିହାସର ଅନେକ କାଳଜୟୀ କବିମାନଙ୍କ ଲେଖାକୁ ମୁଁ ନିକଟରୁ ସେତିକି ଦେଖି ନାହିଁ, ମାତ୍ର ଏହା ସତ୍ୟ କି ସେହି କବିମାନଙ୍କର ଅନ୍ତର ଭିତରେ ଥିବା ସମାଜ, ସଂସ୍କାର, ସାହିତ୍ୟ ଓ ସାଧନାର କିଛି କିଛି ଅଂଶ ସହିତ ମୋ ଜୀବନ ନିକଟତର ହୋଇଥିଲା। ବୋଧହୁଏ ସେହି ଅଜଣା କବି ମହୋଦୟଙ୍କର ସେମିତି କିଛି ଆଦର୍ଶର ଅଂଶ ନିକଟତର କରିଥିଲା ମୋତେ। ସେହି ଅଜଣା କବି ମହୋଦୟ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋର ଅତି ଆପଣାର ମଉସା ତାରିଣୀ ଚରଣ ସାହୁ। ସେ ଏକ ଅମୂଲ୍ୟ ସାହିତ୍ୟ ସ୍ନେହୀ ମନ୍ତ୍ରଦାତା ଭାବେ ମୋ ସାହିତ୍ୟ ପଥର ଆଦି ଅବସ୍ଥାରେ ଆଲୋକ ଦେଇଥିଲେ। ତାଙ୍କ ଶାନ୍ତ ଅବଧାନ, ଶବ୍ଦ ନିୟନ୍ତ୍ରଣ ଓ ଗଭୀର ବିଚାର ମୋ ସ୍ୱପ୍ନ ଓ ସାଧନାକୁ ଅନୁପ୍ରାଣିତ କରିଥିଲା। ବର୍ତ୍ତମାନ 80ରୁ ଉର୍ଦ୍ଧ୍ୱ ବୟସ। ବିଗତ ପ୍ରାୟ 7-8 ବର୍ଷ ପରେ ମିଶିବାର ସୁଯୋଗ ପାଇଲି। ଯାଇଥିଲି ରାଉରକେଲା ବିଗତ ବୈଶାଖ ସମୟରେ। ମୋର ସ୍ୱରଚିତ କବିତା ସଂକଳନ ଆତ୍ମନିର୍ଝର ଏବଂ ବିଲୀନ ଭେଟି ଦେଇ ଆସିଥିଲି। ମୁଁ ଥିବା ଅଳ୍ପ କିଛି ସମୟରେ ହିଁ ମୋ କବିତା ଗୁଡ଼ିକୁ ଓଲଟାଇ ବହୁତ ଆନନ୍ଦିତ ହେଲି। କହିଲେ, ବାପା, ମୁଁ ଆଜି ବହୁତ ଖୁସି। ମୋ ଖୁସିର ସୀମା ନାହିଁ। ଏହି କବିତା ଗୁଡ଼ିକ ନିଶ୍ଚିତ ପଢ଼ିବି ଆଉ ତୁମକୁ ଜଣାଇବି। ରାଉରକେଲାରୁ ଫେରିବାର ପ୍ରାୟ 5-7 ଦିନ ପରେ ସନ୍ଧ୍ୟା ସମୟରେ ମଉସାଙ୍କର ଫୋନ୍ ଆସିଲା। ଯେମିତି ମୁଁ ଫୋନ୍ଟିକୁ ଧରି ହରିଓମ୍ ମଉସା, ନମସ୍କାର କହିଛି ଆନନ୍ଦିତ ସ୍ୱରରେ, କିନ୍ତୁ ଅସ୍ପଷ୍ଟ ଭାବରେ ମୋ କାନରେ ଶୁଣିଲି, ତୁମ ବିଲୀନ ବହିରେ ମୁଁ ବିଲୀନ ହୋଇଯାଇଛି ବାପା। କଥାଗୁଡ଼ିକ କଟି କଟି ଯାଉଥିବାରୁ ମୋତେ ଠିକ୍ରେ ଶୁଣାଯାଉ ନାହିଁ ବୋଲି କହିଲି। କିନ୍ତୁ ମଉସା ଆନନ୍ଦର ସମସ୍ତ ପରିସୀମା ଡେଇଁ କହି ଚାଲିଲେ ଏବଂ ଉତ୍କଣ୍ଠା ସହିତ ସତ କହି ମୁଁ ଶୁଣି ଚାଲିଲି, ମଝିରେ ମଝିରେ ହଁ ତଥା ଆଜ୍ଞା ସହିତ। ସେହି କଥୋପକଥନ ବେଳେ ମିଳିଗଲା ମୋତେ ସେହି ଅପ୍ରାପ୍ୟ ମାନପତ୍ର, ଯାହା ମୋ ପାଇଁ ଦୁର୍ଲଭ। ଆଜି ଯାଏଁ ଗୁପ୍ତ ଭାବରେ ଗର୍ଭସ୍ଥ କରିଥିବା ସେହି ଅପ୍ରାପ୍ୟ ମାନପତ୍ରଟିକୁ ଆଉ ବେଶୀ ଦିନ ଗର୍ଭରେ ରଖି ନ ପାରି ଆଜି ମୁଁ ଜନ୍ମ କରାଇବାକୁ ଇଚ୍ଛା କରିଲି ଏହି ପ୍ରକାରେ। ବସିଛି ଆଜ୍ଞା। ଯୋଉଠି ମୁଁ ବସିଥିଲି ତମେ ବସିଥିଲ। ମଉସା ବୁଝିପାରିଲେନି?
ଯୋଉଠି ତମେ ବସିଥିଲ ମୁଁ ବସିଥିଲି ଯୋଉ ଆସିଥିଲ ଆଜ୍ଞା ମଉସା। ସେଇ କୋଠିରେ ବସିଛି। ଆଜ୍ଞା ମଉସା। ପ୍ରାୟ 6ଟାରୁ ତମର ଏ ବହି 2 ଖଣ୍ଡ ଧରି ବସିଛି। ମଉସା। ତମେ ଦେଇଥିଲ, ମୁଁ ଅନ୍ୟ ଆଡେ ରଖିନାହିଁ, ମୋ ଟେବୁଲ ସାମ୍ନାରେ ରଖିଥିଲି। ଆଜ୍ଞା। ଆତ୍ମନିର୍ଭରଟି ସାଙ୍ଗରେ ମୁଁ ତ ଟିକେ ଆଗରୁ ପରିଚିତ ଥିଲି, ଆଜ୍ଞା। କିନ୍ତୁ ବିଲୀନ ସାଙ୍ଗରେ କେତେବେଳେ ଦେଇଛ କଣ ମୋର ମନେ ପଡୁନାହିଁ। ଆଜ୍ଞା। କିନ୍ତୁ ବହିଟି ମାନେ ମୁଁ ତମକୁ କହିବା ପାଇଁ କହୁନାହିଁ, ଆଜ୍ଞା ବହିଟିରେ ଅତି ଉଚ୍ଚ କୋଟିର ସମ୍ଭାବନା ଅଛି ଏବଂ ତମେ ଭିତରେ ଯୋଉ ଭାବ ସବୁ ଉଦ୍ରିକ୍ତ ହେଇଛି ସେ ଭାବ ସାଧାରଣ ଲେଖକ ମାନଙ୍କ ଭିତରେ ବା ସେ ଶିରୋନାମା ସାଧାରଣ ଲେଖକ ମାନଙ୍କ ଭିତରେ ତମେ ବହି ଅନ୍ୟାନ୍ୟ କବିତା ବହି ପଢିଥିବ ଆଉ କୋଉଠି ପାଇବ ନାହିଁ। ଅତି ସୁନ୍ଦର ହେଇଛି। ବିଷୟବସ୍ତୁ ଗୁଡିକ ସବୁ ଗୁଡିକ ବିଷୟବସ୍ତୁ ପବିତ୍ର ଥିଲେ ମଧ୍ୟ ବାସ୍ତବ ଧର୍ମୀ ହେଇଛି। ମଉସା। କେବଳ ଉପର ଛାଉରିଆ ସୁନ୍ଦରିଆ ଶବ୍ଦ କରି କବିତା ଗୁଡିକ ଅଗ୍ରଗତି କରିନାହିଁ। କବିତା ଗୁଡିକରେ ଆତ୍ମା, ପରମାତ୍ମା, ନୈସର୍ଗିକତା, ମଣିଷର ଚରିତ୍ର, ମଣିଷର ଚଳଣି, ଆମର ମାନେ ଯନ୍ତ୍ର ଯୁଗର ପ୍ରଭାବ, ପୁରୁଣା ଜିନିଷ ପ୍ରତି ଶ୍ରଦ୍ଧା, ଏ ସମସ୍ତ ଜିନିଷ ଏକୀଭୂତ ହେଇଯାଇଛି। ଆଜ୍ଞା ମଉସା। ମତେ ଆପଣଙ୍କ ପ୍ରେରଣା ଆଶୀର୍ବାଦ ବଳରେ ହିଁ ମୁଁ ଯାହା ହଉ ମୋ ପ୍ରେରଣା କଣ, ସିଏ ମା ଶାରଦାଙ୍କ ପ୍ରେରଣା। ମା ଶାରଦା ହୁଏତ ମୋ ମାଧ୍ୟମରେ ତମକୁ ପ୍ରେରିତ କଲେ, ତାଙ୍କୁ ହିଁ ଆମେ ମାନିବା ହେଲା। ଏତେ ସୁନ୍ଦର ହେଇଛି। ମୁଁ ପ୍ରତ୍ୟେକ କବିତା ପଢିଛି। ନିଶବ୍ଦ ନିନାଦ ତମର ଦେଖିଲି, ନିଶବ୍ଦ ଭୁବନ ଶୁଭୁଛି ଖବର। ଏ ଯୋଉ ଆଗରୁ ଆମର ଗୁରୁମାନେ ସବୁ ଲେଖିଥିଲେ, ଆମର ପଞ୍ଚସଖା ଗୁରୁ, ଆଗରୁ ଯୋଉମାନଙ୍କୁ ଆମେ ପ୍ରକୃତରେ ଗୁରୁ ବୋଲି ମନେ କରୁଥିଲେ, ଯେ ଅଚ୍ୟୁତ, ଅନନ୍ତ, ହାରିଦାସ, ଭୀମ ଭୋଇ, ସେଇଭଳି ଅତି ଉଚ୍ଚ କୋଟିର ଭାବକୁ ନେଇ ଏଇଠି ସବୁ ଲେଖା ହେଇଛି। ନିଶବ୍ଦ ସିନ୍ଧୁରେ ପ୍ରଶାନ୍ତ ଜୁଆର, ପ୍ରତିବିମ୍ବ ସ୍ୱର ଗଭୀର, କାରଣ କିଏ ସେ ଜାଣିଛି, ଜାଣିବା ପରେ କି ବୁଝିଛି। ଏଇଠି ଅଛି ଅସଲ ମଞ୍ଜି। କାରଣ କିଏ ସେ ଜାଣିଛି, ଜାଣିବା ପରେ କି ବୁଝିଛି। ନିଶବ୍ଦ ପଥର ମୂକ ପଥ ପ୍ରାନ୍ତେ ସତେ ଅବା କିଏ ଚାଲିଛି। ମାନେ ଯେମିତି ମାନେ ଅକ୍ଷର ଶବ୍ଦ ଭିନ୍ନ କିନ୍ତୁ ଭାବ ଭିନ୍ନ। ଭାବର ଗଭୀରତା ବହୁତ ଗଭୀରକୁ ଯାଇଛି ଏବଂ ବଡ ସୁନ୍ଦର ହେଇଛି। ପଦ ଗୁଡିକ ତାପରେ ମୁଁ ଆଉ ମୁଁ ଯୋଉ ବିଲୀନ କବିତାଟି ଲେଖିଛ, ଆଜ୍ଞା ବିଲୀନ କବିତାଟି ମଧ୍ୟ ମତେ ଏଣ୍ଟାୟାର କବିତାଟା ବଡ ଭଲ ଲାଗିଲା ଏବଂ ବିଷୟବସ୍ତୁ ଗୁଡିକ ପ୍ରତି ମୋର ଅତ୍ୟନ୍ତ ଶ୍ରଦ୍ଧା ଜାଗ୍ରତ ହେଲା। ଅନ୍ତର ନୁହଇ ଅନ୍ତର ମୋ ତବ, ମିଳନେ ଲାଗେ ଅନ୍ତର, ମିଳନେ ବିଲୀନ କରିଦେଲେ ନାଥ, ଏକ ହେବ ପ୍ରାଣ ସ୍ୱର। ଗୋଟେ ଚମତ୍କାର କଥା, ବହୁତ ବଢିଆ। ସମୀର ଅନ୍ତରେ ଯେପରି ବିଲୀନ, ସର୍ବଗନ୍ଧ ଦୁର୍ଗନ୍ଧ, ତୁମରି ଅନ୍ତରେ ସେପରି ବିଲୀନ, କର ନ ଦେଖି ମୋ ଗନ୍ଧ। ମାନେ କେତେ ଉଚ୍ଚ, ବହୁତ ଉର୍ଦ୍ଧ୍ୱାୟିତ ହେଇଛି କବିତାର ଚେତନା, ବଡ ସୁନ୍ଦର ଲାଗୁଛି। ସେମିତି ରାତ୍ରି କବିତାଟି ମଧ୍ୟ ମତେ ବଡ ଭଲ ଲାଗିଲା। ଜହ୍ନର ଯୋଜନା ସାଉଁଟି ଆଣିବା ଅଟଇ ତା ଶ୍ରେଷ୍ଠ ଧର୍ମ, ବୁଝିକେ ପାରିବ ମର୍ମ ଗଭୀରତା, ରଜନୀର ସେବା ଧର୍ମ, ବନସ୍ପତି କରି ପୁଷ୍ଟ, ନିରୋଗ କରଇ ସମଗ୍ର ବସୁଧା, ସର୍ବ ରୋଗ କରି ନଷ୍ଟ। କେତେ ସୁନ୍ଦର ଭାବ। ବିଭାବରୀ କବିତାରେ ଏଭଳି ଭାବ ମୁଁ କୋଉଠି ପ୍ରକୃତରେ ଆଗରୁ ଦେଖି ନାହିଁ। ଏମିତି ଦେଖାଯାଉଛି, ଜହ୍ନ ଅଛି, ତାରା ଅଛି, ଅମୁକ ଅଛି, ସମୁକ ଅଛି, ସୁନ୍ଦର ଦେଖାଯାଉଛି।
ଫୁଲ ମାଳ ପରି ଦେଖାଯାଉଛି, ଫୁଲ ଉଦ୍ୟାନ ପରି ଦେଖାଯାଉଛି, ଏସବୁ କଥା ମୋ ଦୃଷ୍ଟିକୁ ଆସିଛି। କିନ୍ତୁ ସାହିତ୍ୟିକ ପାଇଁ ଶୁଭଙ୍କର ବେଳ ରଜନ ହିଁ ଆଣିଥାଇ ବିଭାବରୀ ଅଟେ ଅମୃତ ସମୟ ସାଧକ ଯୋଗୀଙ୍କ ପାଇଁ ଜାଣି ଯେ ରାତ୍ରିର ମର୍ମ ଉପଯୁକ୍ତ ରୂପେ କରି ଉପଯୋଗ କରିପାରେ କରିଲି। ମତେ ସବୁ କବିତା ଗୁଡ଼ିକ ବଡ଼ ଭଲ ଲାଗିଲା, ବଡ଼ ମର୍ମଭେଦୀ ଲାଗିଲା। ସେମିତି ଦେଖିଲି ସମସ୍ୟା କବିତା, ଦେଖିଲି ଯେ ସମସ୍ୟା ବନ୍ଧନେ କ୍ଷଣ ବିତାଇବା ନାହିଁ ଅନ୍ୟ କିଛି ଗତି, ସମସ୍ୟା ଭିତରେ ଆନନ୍ଦ ହିଁ ସାର, ରଙ୍କ ହେଉ ଅବା ମନ୍ତ୍ରୀ କଟାଇବା ହସି ଦିନ, ସମସ୍ୟା ଭିତରେ ଏପରି ବଞ୍ଚିବା ଏଜିଣ ସର୍ବତ ଦିନ। ବସି ପଢୁଥିଲି, ବହୁତ ମତେ ଭଲ ଲାଗିଲା। ତମ ଭବିଷ୍ୟତ, ତମ କବିତା, କବି ମାନେ ସାହିତ୍ୟ ରାଜ୍ୟରେ ତମ ପାଇଁ କୋଉଠି ଗୋଟେ ଶୂନ୍ୟ ସ୍ଥାନ ଅଛି, ସେ ଶୂନ୍ୟ ସ୍ଥାନ ପୂରିବ ନିଶ୍ଚିତ ଭାବରେ। ଆଉ ବଡ ଚମତ୍କାର ହେଇଛି, ବହୁତ ବହୁତ ଭଲ ଲାଗିଲା। ଅଦୃଶ୍ୟ ହୋଇବି ଅଟ୍ଟାଳିକା ମୂଳ, କାରଣ ଯିଏକି ଉଚ୍ଚତାର ବେଳ, ଅଗୋଚର ତଳ, ସୌମ୍ୟ ସୁବାସିତ ସୁନ୍ଦର କୁସୁମ, ଅଗୋଚର ତାର ମୂଳ। କମ୍ ଭାବନାର ଏକ ଅତି ଉଚ୍ଚତର ସୋପାନରେ ତମ କବିତା ପଂକ୍ତି ଗୁଡ଼ିକ ପହଞ୍ଚିଛନ୍ତି ଏବଂ ଶାରଦାଙ୍କ ପାଇଁ ବାଣୀ କୃପା ଯୋଗୁଁ ଏଭଳି କବିତା ମାନ କରିଛି ତମ କଲମରୁ, ଅତି ସୁନ୍ଦର ହେଇଛି। ଦିନ ପଢୁଛି, ଅତି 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 ଚମତ୍କାର ହେଇଛି। ବିଜୟ ବାବୁଙ୍କର ମତାମତ ମଧ୍ୟ ଦେଖିଲି, ଭଲ ଲାଗିଲା, ବହୁତ ଭଲ ହେଇଛି। ମୁଁ ଆଶୀର୍ବାଦ କରୁଛି ଏମିତି କବିତା, ଏମିତି ସୁନ୍ଦର ଭାବର କବିତା ତ ସମସ୍ତେ ଲେଖୁଛନ୍ତି, କିନ୍ତୁ ଏଭଳି ଭାବ ଗୋଟେ ଅତୀନ୍ଦ୍ରିୟ ରାଜ୍ୟକୁ ନ ଗଲେ ଏଭଳି ଭାବର କବିତା ଉତ୍ତୁରିବା ଆଦୌ ସମ୍ଭବପର ଭଲ ହେଇଛି। ଏଇ କଥା ପାଇଁ ଆପଣ ମଉସା ପଢିଲେ ସେଟା ତ ମୋର କବିତା ଗୁଡାକ ସାର୍ଥକ ହେଲା। ତ ସହିତ ଆପଣ ମତେ ଜଣେଇଲେ କି ଭଲ ହେଇଛି, ଯାହା କିଛି ବି ଖାଲି ଭଲ ହେଇନି, ଅତି ଅତି ଭଲ ହେଇଛି, ଅତି ସୁନ୍ଦର ହେଇଛି। କବିତାର ଛନ୍ଦ ଫନ୍ଦ ଏସବୁ ଗୋଟେ ଭିନ୍ନ ବିଭାଗ, କିନ୍ତୁ କବିତାର ଯୋଉ କବିତା ଗୁଡ଼ିକ ଯୋଉ ଭାବରେ ପରିପୁଷ୍ଟ ହେଇଛନ୍ତି, ସେମିତି କବିତା ବର୍ତ୍ତମାନ ମୋ ଦୃଷ୍ଟିକୁ ଅନେକ କବିତା ବହି ପଢୁଛି, ମୋ ଦୃଷ୍ଟିକୁ ଏମିତି ଭାବରୁ ଉତ୍ତୀର୍ଣ୍ଣ ହେଇଥିବା କବିତା ଆସିନାହିଁ। ବିଶେଷ କରି ସେ ଯୋଉ ପରୀକ୍ଷା କଥା ଗୋଟେ ପିଲାମାନଙ୍କ ସମ୍ପର୍କରେ ଲେଖିଛ, କେତେ ବଢିଆ ଲାଗୁଛି। ସବୁ ଗୁଡ଼ିକ ଭଲ କବିତା, ସବୁ ଗୁଡ଼ିକ ଶ୍ରେଷ୍ଠ କବିତା। ଆଉ ଜଣେ ଯଦି ପାଠକ ଶ୍ରଦ୍ଧାଶୀଳ ଭାବରେ ପଢିବା ଆରମ୍ଭ କରିବ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯିବ ଏବଂ ତା ମନକୁ ନିଶ୍ଚିତ ଭାବରେ ଛୁଇଁବ। ହୁଏତ ଅନ୍ୟ କେହି କବିତା ରସ ପିପାସୁ ତମକୁ କହିଥିବେ କି ନାହିଁ, କାରଣ ଆଜିକାଲି ତ କବିତା କଣ, ଯେକୌଣସି ଜିନିଷ ସହଜରେ ଲୋକମାନେ ପଢାପଢି କରୁନାହାନ୍ତି। ତେଣୁ ଯଦି କିଏ କରିବେ, ନିଶ୍ଚିତ ଭାବରେ ସମସ୍ତ ଶ୍ରେୟ ଏବେ ବିମଣ୍ଡିତ କରିବେ କବିତା ମାନଙ୍କୁ। ଭଲ ଉତ୍ତମ ଭାବରେ ଉତ୍ତୁରିଛି କବିତା ଗୁଡ଼ିକ ହେଲା। ମୁଁ କହିପାରୁନି, ମୋ ଆଖିରୁ ଲୁହ ବାହାରି ପଡୁଛି। ଯାହା ସତ୍ୟ ତାହା ସତ୍ୟ, ମୋ ଦ୍ୱାରା ଏକାନ୍ତ ସ୍ୱୀକୃତ କବିତା। ସମସ୍ତ କବିତା ମୋର ମନ ପଡି ଯାଉଛି ସେ ପ୍ରଥମ କବିତା ତମର, ଏବଂ ଯେତେବେଳେ ପଢୁଛି ସେ କବିତାକୁ ମୁଁ ଫେରି ଯାଉଛି। ସେଇଠୁ ପ୍ରତାପର ଗତି କେତେ ବାଟ ଆସିଛି ଏବଂ ଆଗକୁ ଆଗକୁ କଣ ସବୁ ସମ୍ଭାବନା ପ୍ରତାପ ଭିତରେ ଅଛି, ସେ ସବୁ ମତେ ଦୃଶ୍ୟାୟନ ଭଲ ଲାଗୁଛି। ହଉ ଇମୋସନାଲ ହୁଅନି, ଖୁସିରେ ଲେଖି ଚାଲ। ଆଜ୍ଞା ହେଲା, ସବୁବେଳେ ଆପଣଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ରହିଛି। ଆପଣଙ୍କର କରକମଳରେ ଗୋଟେ ପୁସ୍ତକ ମୁଁ ଉନ୍ମୋଚନ କରିବା ପାଇଁ ଚାହୁଁଛି।